ଆଜି ମୋ ପାଇଁ ଏକ ପରମ ସୌଭାଗ୍ୟର ଦିନ, ବିଜୟା ଦଶମୀ ଦିନ ମୋର ସୌଭାଗ୍ୟ ହେଲା। ମହାପ୍ରଭୁଙ୍କର ଆଜି ଡାକରା ଆସିଲା, ଡୋର ଲାଗିଲା ତାଙ୍କର ଶୁଭ ଦର୍ଶନ ପାଇଁ। ମୁଁ ଆହୁରି ନିଜକୁ ଭାଗ୍ୟବାନ ମନେ କରୁଛି, ଯେତେବେଳେ ମୁଁ ମନ୍ଦିର ଭିତରକୁ ଗଲି ସେତେବେଳେ ପବିତ୍ର ମଙ୍ଗଳ ଆରତୀ ହେଉଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର କରିକି ମଙ୍ଗଳ ଆରତୀ ଦର୍ଶନ କରିବାର ସୁଯୋଗ ପାଇଲି, ତେଣୁ ମୋ ପାଇଁ ଆଜି ବହୁତ ପବିତ୍ର ଦିନ। ମୁଁ କୃତାର୍ଥ ମହାପ୍ରଭୁଙ୍କ ଆଶୀର୍ବାଦ ପାଇକି ମୁଁ ଆଜିର ଏ ବିଜୟା ଦଶମୀ ଅବସରରେ ମହାପ୍ରଭୁଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ମା ବିମଳାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ, ଗଣେଶ ସରସ୍ୱତୀ ମହାପ୍ରଭୁ ନୃସିଂହଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆମ ମାନବ ଜାତିକୁ ମହାପ୍ରଭୁ ସଦାସର୍ବଦା ଆଶୀର୍ବାଦ କରୁଥାନ୍ତୁ, ଭାରତୀୟମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ପ୍ରଦେଶ ଓଡ଼ିଶାର ଆହୁରି ସମ୍ପନ୍ନତା ବଢ଼ୁ, ଭବ୍ୟତା ବଢ଼ୁ, ସଂସ୍କୃତି ବଢ଼ୁ, ମହାପ୍ରଭୁଙ୍କର ଲୀଳା ଖେଳା ଲାଗିଥାଉ, ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ। ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି। ଆଜି ଦିନରେ ଏକ ପବିତ୍ର କାମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଯେ ମହାପ୍ରଭୁଙ୍କର ନୀତି କାନ୍ତି ଜ୍ଞାନର ଅପାର ଭଣ୍ଡାର ହେଲା ବେଦ ଉପନିଷେଦ। ଉଜ୍ଜୟିନୀ ସ୍ଥିତ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଗୋଟିଏ କେନ୍ଦ୍ର ଆଜି ବିଜୟା ଦଶମୀ ଦିନ ପୁରୀରେ ପ୍ରାରମ୍ଭିକ ଭାବେ ସଂସ୍କୃତ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହେବ। ଇଏ ଏ ଅଞ୍ଚଳର ଏ ସଭ୍ୟତାର ମୌଳିକ ଜ୍ଞାନ ବେଦ ଉପନିଷେଦ ସମ୍ପର୍କରେ ନୂଆ ପିଢ଼ିକୁ ଆଧୁନିକ ସ୍ୱୀକୃତି ସହ ପଢ଼େଇବାର ବ୍ୟବସ୍ଥା କରାଯିବ। ଆଜି ସେଇଭଳିଆ ଏକ ପବିତ୍ର ଅନୁଷ୍ଠାନର ବି ଆଜି ଏଇଠି ଆରମ୍ଭ ହେବ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ।